ଆପଣମାନଙ୍କୁ ଏମବି କମ୍ପିଟିଟିଭ୍ କ୍ଲାସକୁ ସ୍ୱାଗତ। ବହୁତ ପିଲାଙ୍କର ଡିମାଣ୍ଡ ଥିଲା ସାର୍ ପ୍ରୋବ୍ଲେମ୍ସ ଅନ୍ ଏଜ୍ ଭିଡ଼ିଓ ଆଣନ୍ତୁ। ଆଜି ଆମେ ପ୍ରୋବ୍ଲେମ୍ସ ଅନ୍ ଏଜ୍ର ଡିଟେଲ କାଲକୁଲେସନ୍ କରିବା। ପ୍ରତ୍ୟେକ ଏକ୍ଜାମରେ 1ରୁ 2 ମାର୍କ ପ୍ରୋବ୍ଲେମ୍ସ ଅନ୍ ଏଜ୍ରୁ ଆସିଥାଏ। ତାକୁ କିଭଳି ୱିଦାଉଟ୍ ଫର୍ମୁଲାରେ ଆମେ ଶିଖିବା ଏବଂ ସରଳ ଭାବରେ ଶିଖିବା, କମ୍ପ୍ଲିଟ୍ କନସେପ୍ଟ ନେଇକି ଶିଖିବା। ଆଉ ଯେଉଁମାନେ ପ୍ରୋବ୍ଲେମ୍ସ ଅନ୍ ଏଜ୍ ଦେଖିବେ ତା ପୂର୍ବରୁ ଟିକେ ରେସିଓ ପ୍ରପୋର୍ସନକୁ ଦେଖିଦିଅନ୍ତୁ। ରେସିଓ ଭିତରେ ନିହାତି ଭାବରେ ଜାଣିବା ଦରକାର। ମୋ ପିଛଲା ଭିଡ଼ିଓରେ ପ୍ରଫିଟ୍ ଆଣ୍ଡ ଲସ୍, ପରସେଣ୍ଟେଜ, ରେସିଓ ପ୍ରପୋର୍ସନ୍, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଢ଼େଇ ସାରିଛି। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ। ଚାଲନ୍ତୁ ଆଉ ସମୟ ନଷ୍ଟ ନକରି ଆଜି ଆମେ ପ୍ରୋବ୍ଲେମ୍ସ ଅନ୍ ଏଜ୍ ବିଷୟରେ ଡିଟେଲରେ ଶିଖିବା। ଦେଖ ପିଲାମାନେ, କେତେଟା ଜିନିଷ ଅଛି ପ୍ରୋବ୍ଲେମ୍ସ ଅନ୍ ଏଜ୍ ବିଷୟରେ ଆଗେ ଷ୍ଟାର୍ଟିଂରୁ ଜାଣିନେବା। ଯେମିତି ଏ ଆଉ ବି ଦୁଇ ଜଣ ମଣିଷ ଥିଲେ। ଜଣଙ୍କ ନାଁ ଏ, ଜଣଙ୍କ ନାଁ ବି। ଜଣଙ୍କର ଏଜ୍ 10 ବର୍ଷ, ଆଉ ଜଣଙ୍କର ଏଜ୍ 15 ବର୍ଷ। ପ୍ରେଜେଣ୍ଟ ଏଜ୍ ଜଣଙ୍କର 10 ବର୍ଷ ଆଉ ଜଣଙ୍କର 15 ବର୍ଷ। ଏଙ୍କ ଭିତରେ ଏଜ୍ରେ ଗ୍ୟାପ୍ ତାହେଲେ କେତେ ବର୍ଷ? ନା ସାର୍ 5 ବର୍ଷ। ଆମକୁ ଫାର୍ଷ୍ଟ ଜିନିଷ ମନେ ରଖିବାର ଅଛି, ଏଇ ଯେଉଁ 5 ବର୍ଷର ଗ୍ୟାପ୍ଟି ଅଛି, ଏ ବି ମଲା ପର୍ଯ୍ୟନ୍ତ ତାଙ୍କ ଭିତରେ ଡିଫରେନ୍ସ ସେଇ 5 ବର୍ଷ ସବୁବେଳେ ପାଇଁ ରହିବ। ଫାର୍ଷ୍ଟ ଏଇ ଜିନିଷ ହେଉଛି ମାଇଣ୍ଡରେ ବସେଇ ଦେବାର ଅଛି। ଯେଉଁ ଗ୍ୟାପ୍ଟା ଏଙ୍କ ଭିତରେ ହେଇଛି ସେ ଗ୍ୟାପ୍ଟା କଣ୍ଟିନ୍ୟୁ କରିଦେବ ଆଟ୍ ଦ ଏଣ୍ଡ ପର୍ଯ୍ୟନ୍ତ। ପ୍ରଥମ କଥା। ସେକେଣ୍ଡ କଥା କ'ଣ ନା, ଆଉ କ'ଣ କ'ଣ ଜାଣିବାର ଅଛି? ପ୍ରେଜେଣ୍ଟ ଏଜ୍ କହିଲେ କ'ଣ ନା ବର୍ତ୍ତମାନର ବୟସ। ୟା ପୂର୍ବରୁ ଆମକୁ ପଚାରିବ 5 ଇୟର୍ ଏଗୋ। 5 ଇୟର୍ର କ'ଣ ମାନେ କ'ଣ? 5 ବର୍ଷ ପୂର୍ବରୁ କ'ଣ ଥିଲା? ଯଦି ପଚାରିଲା 5 ଇୟର୍ସ ହେନ୍ସ, ତାହେଲେ 5 ବର୍ଷ ପରେ ଏଜ୍ କ'ଣ ହେବ? ଧର 5 ଇୟର୍ ଏଗୋରେ ତାହେଲେ କ'ଣ ହେବ? ଇଏ 5 ହେଇଯିବ, ଇଏ 10 ହେଇଯିବ, 5 5 ଲେଖା ମାଇନସ୍ ହେଇଯିବ। ଯଦି 5 ଇୟର୍ ହେନ୍ସ ପଚାରିବ ତାହେଲେ ଇଆର ବୟସ କେତେ ହେଇଯିବ? ନା 15। ଇଆର ବୟସ କେତେ ହେଇଯିବ? ବିର ବୟସ କେତେ ହେଇଯିବ? ନା 20 ହେଇଯିବ। ତାହେଲେ 5 5 8 ହେଇଯିବ। ତ ଆମକୁ ଏତିକି ଜିନିଷ ଜାଣିବାର ଅଛି। ଏଇଟା 5 ଇୟର୍ସ ଏଗୋ ପଚାରିପାରେ, ନହେଲେ ବିଫୋର୍ କହିପାରେ। ଇଏ 5 ଇୟର୍ ହେନ୍ସ କହିପାରେ, ନହେଲେ ଆଫ୍ଟର କହିପାରେ। ଏଇ ଲାଙ୍ଗୁଏଜରେ କ'ଣ ହେଇଥିବ ନା ମ୍ୟାଥ୍ ଲେଖା ହେଇଥିବ। ତେଣୁକରି ଆମକୁ ବିଶେଷ କରି ଏତିକି ଜିନିଷ ମନେ ରଖିବାର ଅଛି। ଏ ବି ମଧ୍ୟରେ ଯେଉଁ ଗ୍ୟାପ୍ ହେଲା ସେଟା କଣ୍ଟିନ୍ୟୁ କରିବ। ଆଉ କ'ଣ ନା, ଯଦି 5 ଇୟର୍ ଏଗୋ କହିଛି ତାହେଲେ ଆମେ ପଛକୁ ଯିବା। 5 ଇୟର୍ ହେନ୍ସ କହିଛି ମାନେ ପ୍ରେଜେଣ୍ଟରୁ ଆମେ ଆଗକୁ ଯିବା। ପ୍ରେଜେଣ୍ଟରୁ ନେଇକି ପଛ, ପ୍ରେଜେଣ୍ଟରୁ ନେଇକି ଆଗ। ଏତିକି ମୂଳ କନସେପ୍ଟ ଆଗେ ଆମକୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ଆମେ ସଲ୍ୟୁସନ୍ କରିବା। ସଲ୍ୟୁସନ୍ ଭିତରେ ଆଉ ଯାହା ରହିଲା ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିବି। ଦେଖ କ'ଣ କହିଛି କ୍ୱେଶ୍ଚିନ୍। ଏଜ୍ ରେସିଓ ଅଫ୍ 2 ବ୍ରଦର୍ସ ଇନ୍ 5:8। 2 ଜଣ ବ୍ରଦର ଥିଲେ, ତାଙ୍କର ଏଜ୍ ରେସିଓ ହେଉଛି କ'ଣ ନା 5:8। ଆଣ୍ଡ ଦ ଡିଫରେନ୍ସ ଅଫ୍ ଦେୟାର ଏଜ୍ ଇଜ୍ 12 ଇୟର୍। ଆଉ ଏଙ୍କ ଦିହାଙ୍କ ଭିତରେ ଏଜ୍ର ଡିଫରେନ୍ସ କେତେ ନା 12 ବର୍ଷ। ଫାଇଣ୍ଡ ଦେୟାର ଏଜ୍। ତାହେଲେ ଏଜ୍ ଆମକୁ ଫାଇଣ୍ଡ କରିବା ଲାଗି କହିଛି। ଦେଖ ଏଜ୍ରେ ଡିଫରେନ୍ସ କେତେ ନା 12। ରେସିଓରେ ଡିଫରେନ୍ସ କେତେ ନା ସାର୍ 3। ଏଜ୍ରେ ଡିଫରେନ୍ସ କେତେ ବର୍ଷ କହିଛି ଆମକୁ ନା 12 ବର୍ଷ କହିଦେଲା। ରେସିଓର ଡିଫରେନ୍ସ କେତେ ଯଦି ମୁଁ ପଚାରିଲି, ତେଣୁକରି ଯେଉଁମାନେ ରେସିଓ ଜାଣିନା କି ବୁଝିନ, ତାହେଲେ ରେସିଓ ପ୍ରପୋର୍ସନ୍ ଚାପ୍ଟରକୁ ଯାଇକି ଦେଖିନିଅ ପ୍ରଥମେ। 3। ତ 3କୁ ରେସିଓକୁ ଗ୍ୟାପ୍ ହେଇଗଲା କେତେ ନା 12 ବର୍ଷ। 1କୁ ହେଇଯିବ କେତେ ନା 4 ବର୍ଷ ହେଇଯିବ। ହଁ ସାର୍ ହେଇଯିବ। ତାହେଲେ 5କୁ ଆମେ ଯଦି ଗୁଣିଦେବା ତାହେଲେ କେତେ ହେଇଯିବ ନା 5କୁ ହେଇଯିବ 20, 8କୁ ହେଇଯିବ କେତେ 32। ତ 2 ଜଣଙ୍କର ଏଜ୍ କେତେ ନା 20 ଆଉ 32। ସେ କ'ଣ ପଚାରିଥିଲେ ଆମକୁ ନା ଫାଇଣ୍ଡ ଦେୟାର ଏଜ୍। ଏଜ୍ ଫାଇଣ୍ଡ ଆଉଟ୍ କରିବାକୁ କହିଥିଲା। ତାହେଲେ ଆନ୍ସାର କ'ଣ ହେଇଯିବ ନା ଏ ହେଇଯିବ 20 ଆଉ 32 ହେଇଯିବ 2 ବ୍ରଦରର ଏଜ୍। ଆଇ ହୋପ୍ କି ତୁମମାନେ କମ୍ପ୍ଲିଟଲି ଏକୁ ବୁଝିପାରିଥିବ। ଆଗେ ଆମକୁ ରେସିଓର ଏଜ୍ର ଡିଫରେନ୍ସ ଦେଇଦେଲା। ରେସିଓ ଭିତରେ ଗ୍ୟାପ୍ ଆମେ କେତେ ଦେଖିଦେଲେ, ଗ୍ୟାପ୍କୁ ନେଇକି କାଲକୁଲେସନ୍ କରିଦେଲେ, ସାଇଁକି ଆନ୍ସାର ବାହାରି ପଡ଼ିଲା। କୌଣସି ଫର୍ମୁଲା ଦରକାର ନାହିଁ। ପିଲାମାନେ, ଆପଣ ମ୍ୟାଥକୁ କେମିତି ୱିଦାଉଟ୍ ଫର୍ମୁଲାରେ ଶିଖିବେ ତା ମୁଁ ଆପଣମାନଙ୍କୁ ନିହାତି ଭାବରେ କହିଦେବି। କିନ୍ତୁ ପେସେନ୍ସ ଧରିକି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ନିହାତି ଭାବରେ ବୁଝା ପଡ଼ିବ, ଆଉ ଆପଣଙ୍କୁ ପ୍ରଫିଟେବୁଲ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦ ପ୍ରେଜେଣ୍ଟ ଏଜ୍ ଅଫ୍ ଦ ସନ୍ ଇଜ୍ ହାଫ୍ ଅଫ୍ ଦ ପ୍ରେଜେଣ୍ଟ ଏଜ୍ ଅଫ୍ ହିଜ୍ ମଦର। କିଏ କିଏ ଅଛନ୍ତି ନା ସନ୍ ଜଣେ ଅଛି ଆଉ ମଦର ଜଣେ ଅଛି। ସେ କହିଲା ପ୍ରେଜେଣ୍ଟ ଏଜ୍ ଅଫ୍ ଦ ସନ୍ ଇଜ୍ ହାଫ୍ ଅଫ୍ ଦ ପ୍ରେଜେଣ୍ଟ ଏଜ୍ ଅଫ୍ ଦ ମଦର। ମଦରର ଯାହା ବି ଏଜ୍ ହେବ ତାର ହାଫ୍ ହେଉଛି କିଏ ନା ସନ୍। ମଦର ଯଦି 2 ବର୍ଷ ପ୍ରେଜେଣ୍ଟରେ ଥିବେ, ଏଟା ପ୍ରେଜେଣ୍ଟ ଏଜ୍ ମୁଁ ଲେଖିଦେଲି।
ପ୍ରେଜେଣ୍ଟ ରେ ମଦର ଯଦି 2 ବର୍ଷର ହେଇଥିବ ତାହେଲେ ପୁଅ କେତେ ବର୍ଷର ହେଇଥିବ ନା 1 ବର୍ଷ ହେଇଥିବ। ମଦର ଯଦି 20 ବର୍ଷର ହେଇଥିବ ତା ଅଧା ସନ୍ ହେଇଥିବ କେତେ ନା 10 ବର୍ଷର। ଯାହା ବି ହଉ 10 ଇୟର ଏଗୋ 10 ବର୍ଷ ପୂର୍ବେ 10 ଇୟର ଏଗୋ 10 ବର୍ଷ ପୂର୍ବେ ହିଜ ମଦର ଏଜ୍ ୱାଜ ଥ୍ରାଇସ୍ ଦ ଏଜ୍ ଅଫ୍ ଦ ସନ୍। କେତେ ଥିଲା? ଥ୍ରାଇସ୍ ଥିଲା। ଆମେ 10 ଇୟର ଏଗୋକୁ ପଳେଇବା। ମଦର ଏଜ୍ କେତେ ହେଇଯିବ ନା ସିଏ କହୁଛି ଥ୍ରାଇସ୍ ଦ ଏଜ୍ ଅଫ୍ ଦ ସନ୍। ମାନେ ମା 3 ରେସିଓରେ ଥିଲେ, ପୁଅ କୋଉ ରେସିଓରେ ଥିଲା ନା 1 ରେସିଓରେ ଥିଲା 10 ଇୟର ଏଗୋ। ହ୍ୱାଟ ଇଜ ଦ ପ୍ରେଜେଣ୍ଟ ଏଜ୍ ଅଫ୍ ଦ ସନ୍। ଆଉ ବର୍ତ୍ତମାନ ପଚାରିଛି ପ୍ରେଜେଣ୍ଟରେ ଏ ସନ୍ର ଏଜ୍ କେତେ ବୋଲି ଆମକୁ ପଚାରିଛି। ପ୍ରେଜେଣ୍ଟରେ ସନ୍ର ଏଜ୍ କେତେ ବୋଲି ଆମକୁ ପଚାରିଛି। ଦେଖ ପିଲାମାନେ ଏଇଟାକୁ ମନ ଦେଇକି ଶୁଣ, ମୁଁ ଯେମିତି କହୁଛି ସେଇ ଭାବରେ କରିବ କାଲକୁଲେସନ୍। 5-10 ସେକେଣ୍ଡ ଭିତରେ ଆନ୍ସର ବାହାରିବ। ଏଇଠି ଦେଖିଲ ଗ୍ୟାପ୍ ସମାନ ଅଛି କି ନା ସାର୍ ସମାନ ନାହିଁ। ଏଇଠି ଗ୍ୟାପ୍ ସମାନ ଅଛି କି? ଏଇଠି କେତେ ଗ୍ୟାପ୍ ଅଛି ନା 0। ଏଇଠି କେତେ ଗ୍ୟାପ୍ ଅଛି ନା ସାର୍ 1 ଗ୍ୟାପ୍ ଅଛି। ତ ଗ୍ୟାପ୍ଟାକୁ ସମାନ କରିବାକୁ ହେଲେ କ'ଣ ହବ ନା ତଳର ଡିଫରେନ୍ସଟାକୁ ନେଇକି ଉପରେ ଗୁଣିବା, ଉପରର ଡିଫରେନ୍ସଟାକୁ ଆଣିକି ତଳେ ଗୁଣିବା। ଏଙ୍କ ଭିତରେ ଡିଫରେନ୍ସ କେତେ ନା 1। ତ ମୁଁ ନେଇକି ଉପରେ ଗୁଣିଦେଲି 1 କେ 1 3 କେତେ ହେଇଯିବ ନା 3। ଉପରର ଡିଫରେନ୍ସ କେତେ ସାର୍ ନା 2 2 କେ 2 2 ଦିନ କେତେ ହେଇଯିବ ନା 4। ଏବେ ଦେଖ ଗ୍ୟାପ୍ ସମାନ ହେଇଗଲା 1। ଏଠି ବି ଗ୍ୟାପ୍ 1। ଆଉ ବର୍ଷରେ ଗ୍ୟାପ୍ କେତେ ନା 10 ବର୍ଷ। ବର୍ଷରେ ଗ୍ୟାପ୍ କେତେ ନା 10 ବର୍ଷ। ଏବେ କ'ଣ କହିଥିଲା ଆମକୁ ନା ଆମେ ଏଇଟା 10 ବର୍ଷ ପୂର୍ବର ଗ୍ୟାପ୍ ନେଇଥିଲେ ରେସିଓ। ଏଇଟା ହେଉଛି ପ୍ରେଜେଣ୍ଟ ରେସିଓ ଆମର। ତ ସିଏ ପଚାରିଛି କ'ଣ ନା 1 ରେସିଓ ଆମେ 10 ପାଇଗଲେ। ପୁଅର ବୟସ କେତେ ପଚାରିଛି ନା ପ୍ରେଜେଣ୍ଟ ରେସିଓ ପୁଅର କେତେ ନା 2। 10 × 2 କେତେ ହେଇଯିବ ନା 20। ତ ଆନ୍ସର କେତେ ହେଇଯିବ ନା 20 ଇୟର ହେଇଯିବ। ଆନ୍ସର କେତେ ହେଇଯିବ 20 ଇୟର ହେଇଯିବ। ଇଜିଲି ପୁରାପୁରି କୋଶ୍ଚିନ୍, କିଛି କଷ୍ଟ ନାହିଁ। ତୁମେ ଖାଲି ବୁଝିଲେ ଆନ୍ସର ନିହାତି ଭାବରେ ଭଲରେ କରିପାରିବ। ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ଦ ରେସିଓ ଅଫ୍ ଦ ଏଜ୍ ଅଫ୍ 3 ପର୍ସନ୍ 4:, 3 ଜଣ ଲୋକ ଅଛନ୍ତି, ରାମ ଶ୍ୟାମ ଦାମ ଯିଏ ବି ହଉ 3 ଜଣ ଲୋକ ଅଛନ୍ତି, ତାଙ୍କର ରେସିଓ ହେଉଛି 4:7:9। and 8 years before the age of them were 56। 8 ବର୍ଷ ପୂର୍ବରୁ ତାଙ୍କର ବୟସ ମିଶିଲେ କେତେ ବର୍ଷ ଥିଲା ନା 56 ବର୍ଷ ଥିଲା। ହ୍ୱାଟ ଇଜ ଦ ପ୍ରେଜେଣ୍ଟ ଅଫ୍ ଦ ଏଲ୍ଡେଷ୍ଟ ୱାନ୍। ଯିଏ ସବୁଠୁ ବଡ଼ ତାର ବୟସ ପ୍ରେଜେଣ୍ଟରେ କେତେ ବୋଲି ଆମକୁ ପଚାରିଛି। ସିମ୍ପଲ ଥଟ୍ ମାଇଣ୍ଡକୁ ନେବାର ଅଛି, ଖାଲି ଚିନ୍ତା କରିବାର ଅଛି 8 ବର୍ଷ ପୂର୍ବରୁ ଏମାନଙ୍କର ସମସ୍ତଙ୍କର ବୟସ ମିଶିକି କେତେ ଥିଲା ନା 56 ଥିଲା। ତା ମାନେ ପ୍ରେଜେଣ୍ଟକୁ ଆସିବାକୁ ହେଲେ ରାମର ବି ଧର ଇଏ ରାମ, ଇଏ ଦାମ, ଇଏ ଆଉ ଶ୍ୟାମ। ରାମର ବି 8 ବର୍ଷ ବଢ଼ିଥିବ, ଦାମର ବି 8 ବର୍ଷ ବଢ଼ିଥିବ, ଶ୍ୟାମର ବି 8 ବର୍ଷ ବଢ଼ିଥିବ। ତ ଆର୍ତିରି କେତେ ବର୍ଷ ବଢ଼ିଥିବ ନା 24 ବର୍ଷ ବଢ଼ିଥିବ। 3 ଜଣଙ୍କର ମିଶିକି କେତେ ବଢ଼ିଥିବ ନା 24 ବର୍ଷ ହେଇଥିବ। ନା ଟୋଟାଲ କେତେ ହେଇଯିବ ନା 80। ଟୋଟାଲ ହେଇଗଲା କେତେ ନା 80 ବର୍ଷ। ଆଉ ଏମାନେ ହେଉଛି ଟୋଟାଲ ମିଶେଇ ଦେଲେ କେତେ ହେଇଯିବ ନା 9 7 16 4 20। 20କୁ ହେଇଗଲା କେତେ 80। 1 ରେସିଓକୁ କେତେ ହେଇଯିବ ନା 20 × 80 4। 9 ରେସିଓକୁ କେତେ ହେଇଯିବ ନା 9:4 36 ଇୟର। ଯିଏ ଏଲ୍ଡେଷ୍ଟ ୱାନ୍ ତାର ବୟସ କେତେ ନା 36 ବର୍ଷ। ଆନ୍ସର କ'ଣ ହେଇଯିବ 36 ବର୍ଷ ହେଇଯିବ। ଆଇ ହୋପ୍ କି ତୁମେ ମାନେ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଅଛି ଏଜ୍ ଉପରେ ନେଇକି ତୁମେ କମେଣ୍ଟରେ ଲେଖିପାର, ନହେଲେ ସାର୍ଙ୍କ ଫୋନ୍ ନମ୍ବର ଅଛି ଉପରେ ଦେଇପାର। ଯଦି ଅଫଲାଇନ୍ କ୍ଲାସ୍ ବି ନିଡେଡ୍ ଅଛି ତାହେଲେ ସାର୍ଙ୍କୁ କଣ୍ଟାକ୍ଟ କରିପାର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦ ରେସିଓ ବିଟୱିନ୍ ଦ ଏଜ୍ ଅଫ୍ ରାମ ଆଣ୍ଡ ମୋହନ ଇଜ୍ 4:5। ରାମ ଆଣ୍ଡ ମୋହନ 2 ଜଣ ଅଛନ୍ତି। ରେସିଓ ବିଟୱିନ୍ ଦ ଏଜ୍ ଅଫ୍ ରାମ ଆଣ୍ଡ ମୋହନ ଇଜ୍ 4:5। 4:5 ରେସିଓ ଦେଇଦେଲା। ଦ୍ୟାଟ୍ ବିଟୱିନ୍ ଦ ଏଜ୍ ଅଫ୍ ରାମ ଆଣ୍ଡ ଅନିଲ। ଗୋଟେ ସେକେଣ୍ଡ, ଏକୁ ଆମେ ଟିକେ ଚେଞ୍ଜ କରିକି ଲେଖିଦେବା। 3 ଜଣ ଅଛନ୍ତି, ଯେହେତୁ ଟିକେ ଖାଲି ମୋଡିଫିକେସନ କରିକି ଆଗେ କ୍ୱେଶ୍ଚିନ୍ ଡିଟେଲରେ ଦେଖିଦେବା, ତାପରେ ଆମେ ଲେଖିବା। ଦ ରେସିଓ ବିଟୱିନ୍ ଦ ଏଜ୍ ଅଫ୍ ରାମ ଆଣ୍ଡ ମୋହନ। ରାମ ଆଣ୍ଡ ମୋହନର ରେସିଓ କେତେ ହେଇଗଲା 4:5। ଆଣ୍ଡ ଦ ଦ୍ୟାଟ୍ ବିଟୱିନ୍ ଦ ଏଜ୍ ଅଫ୍ ରାମ ଆଣ୍ଡ ଅନିଲ ଇଜ୍ 5:6। ରାମ ଆଉ ଅନିଲର ରେସିଓ କେତେ ହେଇଗଲା ନା 5:6 ହେଇଗଲା। ଇଫ୍ ଦ ସମ୍ ଅଫ୍ ଦ ଏଜ୍ ଅଫ୍ ଦ 3 ଇଜ୍ 69 ଇୟର ହ୍ୱାଟ ଇଜ୍ ଦ ମୋହନ ଏଜ୍। ମୋହନ ଏଜ୍ କେତେ ବୋଲି ଆମକୁ ପଚାରିଛି। ଆଉ 3 ଜଣଙ୍କର ଏଜ୍ ମିଶେଇ ଦେଲେ କେତେ ବର୍ଷ ନା 69 ଇୟର ବୋଲି ଆମକୁ କହିଦେଇଛି। ତାହେଲେ କିଏ କିଏ ହେଲେ ମୋହନ ହେଇଗଲା, ରାମ ହେଇଗଲା ଆଉ ଅନିଲ ହେଇଗଲେ। 3 ଜଣ ଅଛନ୍ତି। ମୋହନ ଆଉ ରାମର ହେଉଛି ଏଜ୍ର ରେସିଓ କେତେ ନା 5:4। 4:5 ଦେଇଛି, ମୁଁ ଅଲଟିଆ ଲେଖିଛି, ତେଣୁକରି 5:4 କରିଦେଲି। ଆଉ ରାମ ଆଉ ଅନିଲର ଏଜ୍ କେତେ ନା 5:6। 5:6 କେତେ ଦେଇଦେଇଛି 6 ଦେଇଦେଇଛି।
ଏବେ ଏମାନଙ୍କର ରେସିଓ ଆମେ ଦେଖିଦେବା ନା 25 20 ଆଉ କେତେ ନା 24 25 20 24 ଇଏ ତିନି ଜଣଙ୍କର ଏଜ୍ ମିଶେଇ ଦିଅ ଦେଖ ହେଇଯାଉଛି କେତେ ନା 69 ତିନି ଜଣଙ୍କର ଏଜ୍ ମିଶେଇକି ଦେଇଛି 69 ଏବେ ପଚାରିଛି ମୋହନର ଏଜ୍ କେତେ ନା ମୋହନ କୋଉଠି ଅଛି ନା ମୋହନ ଏଇଠି ଅଛି ତାହେଲେ ମୋହନର ଏଜ୍ କେତେ ହେଇଯିବ ନା 25 ବର୍ଷ ହେଇଯିବ ତ ଆନ୍ସର କ'ଣ ହେଇଯିବ 25 ଇୟର ଆନ୍ସର କ'ଣ ହେଇଯିବ 25 ଇୟର ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଇଜିଲି କେତେ ଇଜିଲି ଦେଖ ଆନ୍ସର ବାହାରି ପାରୁଛି ପିଲାମାନଙ୍କୁ ଏଜ୍ କାଲକୁଲେସନ କରିବା ବହୁତ କଷ୍ଟ ଏକ୍ସ ମେଥଡରେ ଧରିବେ ଏକ୍ସ ପକେଇବେ ବହୁତ ଟାଇମ ଲାଗିଯିବ ଏକ୍ଜାମରେ ସଲ୍ଭ ହେଇପାରୁନଥିବ ଆନ୍ସର ଠିକରେ ଆସୁନଥିବ ବିରକ୍ତି ଲାଗୁଥିବ କୌଣସି ପ୍ରକାର ଟେନସନ ନେବା ନାହିଁ ଶିଖ ମନ ଦେଇକି ବୁଝ ନିହାତି ଭାବରେ ସଲ୍ଭ କରିପାରିବ ଆଉ ଏକ୍ଜାମରେ ତୁମେ ମ୍ୟାଥରୁ ସମୟ ବଞ୍ଚେଇକି ଅନ୍ୟ ସବଜେକ୍ଟକୁ ବି ଦେଇପାରିବ ଦ ଫାଦର ଏଜ୍ ଅଫ୍ ଦ ଟାଇମ୍ ଅଫ୍ ହିଜ୍ ସନ୍ ବାର୍ଥ R was equal to the present age of the sun. If the age of the sun is 20 year, present रे age होची sun रो केते ना 20 year. Then find the present age of the father. ମାନେ father ର present age କେତେ ବୋଲି ଆମକୁ ସେ ପଚାରିଛି क्वेश्चन ମାନେ ଦେଖ ସେ କହିଲା father age at the time of the his son birth was equal to the present age of the son. ପୁଅ ଯେତେବେଳେ ଜନ୍ମ ହେଲା ଏଠି ସନ୍ ଏଠି ଫାଦର ପୁଅ ଯେତେବେଳେ ଜନ୍ମ ହେଲା ସେତେବେଳେ ବାପାଙ୍କର ପୁଅର ପ୍ରେଜେଣ୍ଟ ଏଜ୍ ଯେତିକି ବାପାଙ୍କର ବୟସ ସେତେବେଳେ ସେତିକି ଥିଲା କେତେ ଥିଲା 20 ଥିଲା ପ୍ରେଜେଣ୍ଟରେ ପୁଅର ବୟସ ହେଇଗଲା ହଉଛି କେତେ ନା 20 ତ ଏଙ୍କ ଦିହାଙ୍କ ଭିତରେ ଡିଫରେନ୍ସ ସବୁବେଳେ ମୁଁ କହିଛି ଯାହା ଷ୍ଟାର୍ଟିଂରୁ ଡିଫରେନ୍ସ ରହିବ ଅଫ୍ ଦ ଏଣ୍ଡ ପର୍ଯ୍ୟନ୍ତ ଲାଇଫର ସେଇ ସେମ୍ ଡିଫରେନ୍ସ ରହିବ ତାର ପ୍ରେଜେଣ୍ଟ ଏଜ୍ ପୁଅର 20 ହେଇଗଲା ମାନେ ବାପାଙ୍କ ବୟସ କେତେ ହେଇଯିବ ନା 40 ତ ଆନ୍ସର କ'ଣ ହେଇଯିବ 40 ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ନା ଦ ସମ୍ ଅଫ୍ ଦ ଏଜ୍ ଅଫ୍ 5 ଚିଲଡ୍ରେନ୍ ବର୍ନ ଅନ୍ ଇଣ୍ଟରଭାଲ ଅଫ୍ 3 ଇୟର୍ସ ଇଚ୍ ଇଜ୍ 50 ତାଙ୍କର 5 ଜଣଙ୍କର ବୟସକୁ ମିଶେଇ ଦେଲେ 50 ବର୍ଷ ହଉଥିବ ଆଉ ଜଣେ ଲେଖା 3 ବର୍ଷ ଲେଖା ଇଣ୍ଟରଭାଲରେ ଜନ୍ମ ହେଇଛନ୍ତି ହ୍ୱାଟ ଇଜ୍ ଦ ଏଜ୍ ଅଫ୍ ଦ ୟଙ୍ଗେଷ୍ଟ ଚାଇଲ୍ଡ ସବୁଠୁ ୟଙ୍ଗେଷ୍ଟ ଚାଇଲ୍ଡର ଏଜ୍ କେତେ ବୋଲି ଆମକୁ ସେ ହେଉଛି ପଚାରିଲା ତ ଏଇଠି ମୁଁ ତିନିଟା ଟାଇପ୍ର ହେଉଛି ତୁମକୁ ହେଉଛି ଥିଓରି ବତେଇବି ଯୋଉଟା ତୁମ ମନକୁ ପାଇଲା ଯୋଉଟା ତୁମକୁ ଇଜି ଲାଗିଲା ତୁମେ ସେଇଟାକୁ ନେଇକି କରିବ ଦେଖ 5 ଜଣ ଅଛନ୍ତି ଆଉ 50 ବର୍ଷ ତାଙ୍କର ବୟସ ତାହେଲେ ଆଭରେଜ କେତେ ହେଇଯିବ ନା 10 ଆଭରେଜ ହେଇଯିବ ଯଦି ଆଭରେଜ 10 ଆଇଲା ୟା ପଛକୁ ଦୁଇଟା ସଂଖ୍ୟା ରହିବ ୟା ଆଗକୁ ଦୁଇଟା ସଂଖ୍ୟା ରହିବ ଆଉ 3 ବର୍ଷ ଇଣ୍ଟରଭାଲରେ ରହିବ କେତେ ବର୍ଷ 3 ଭଲ ଇଣ୍ଟରଭାଲରେ ରହିବ ଇଏ 13 ଇଏ ହେଇଯିବ କେତେ 16 ଇଏ 3 ଇଣ୍ଟରଭାଲ ହେଇଗଲେ ଇଏ ହେଇଯିବ 7 ଆଉ ଇଏ ହେଇଯିବ କେତେ 4 ଏଠି ପଚାରିଛି ଆମକୁ ୟଙ୍ଗେଷ୍ଟ ଚାଇଲ୍ଡ ବୟସ କେତେ ନା 4 ବର୍ଷ ୟଙ୍ଗେଷ୍ଟ ଚାଇଲ୍ଡ କିଏ ଅଛି ନା ଇଏ ଅଛି କେବଳ 4 ବର୍ଷ ଯଦି ପଚାରିଥାନ୍ତା ଆମକୁ ଓଲ୍ଡେଷ୍ଟର ଏଜ୍ କେତେ ବୋଲି ନା ହେଇଥାନ୍ତା କ'ଣ ନା 16 ବର୍ଷ କ'ଣ ହେଇଥାନ୍ତା 16 ବର୍ଷ ହେଇଥାନ୍ତା ଇଏ ଗୋଟେ ମେଥଡ 5 ହେଉଛି କ'ଣ କଲି ନା 50ରେ 5କୁ କାଟିଦେଲି ଆଭରେଜ ବାହାରି ପଡ଼ିଲା ହେଉଛି 10 10କୁ ଧରିଦେଲେ ମଝିଟା ଯଦି 10 ରହିଲା ଆଭରେଜ ତା ଏପଟକୁ ଦୁଇଟା ସଂଖ୍ୟା ଏପଟ ଦିନ ରହିବ ଟୋଟାଲ 5ଟା ସଂଖ୍ୟା ଅଛି ଏଇ ଫର୍ମୁଲାର ଗୋଟେ କହିଲି ନେକ୍ସଟ ଫର୍ମୁଲା ହେଉଛି କ'ଣ ନା ବୟସ ହେଉଛି ମୁଁ ଧରିଥାନ୍ତି ଆନ୍ସର ବେଳୁ କି ସବୁଠୁ ଯିଏ ସାନ ତାର ବୟସ ହେଉଛି 4 ବର୍ଷ ତାହେଲେ ହେଉଛି 3 ବର୍ଷ ବଢିଗଲେ ଆଉ ଜଣେ ହେଇଥାନ୍ତା 10 ଆଉ 7 10 13 16 ଆଉ 3 ଜଣଙ୍କର ମିଶେଇ ଦେଲେ ହେଇଯାଉଥିଲା ଯେମିତି 50 ତାହେଲେ ସାନର ବୟସ ହେଇଥାନ୍ତା 4 ବର୍ଷ 5 ଜଣଙ୍କର ମିଶେଇ ଦେଲେ ଯଦି 50 ହେଇଯାଉଥାନ୍ତା ତାହେଲେ ସାନର ବୟସ କନଫର୍ମ ହେଇଥାନ୍ତା 4 ବର୍ଷ ଇଏ ଗୋଟେ ମେଥଡ ଆଉ ଗୋଟେ ହେଉଛି ଟ୍ରାଡିସନାଲ ମେଥଡ ଯୋଉଟା ହେଉଛି ଏକ୍ସ ପକେଇକି କରନ୍ତି ଧରାଯାଉ ସାନର ବୟସ ଏକ୍ସ ତାଠୁ ଯିଏ 3 ବର୍ଷ ବଡ ହେଇଥିବ ତାହେଲେ ଏକ୍ସ ପ୍ଲସ୍ 3 ତାଠୁ ଯିଏ 3 ବର୍ଷ ବଡ ହେଇଥିବ ତାହେଲେ ଏକ୍ସ ପ୍ଲସ୍ 6 ତ ଏଇ ଟାଇପ୍ର ହେଉଛି କ'ଣ ହେଇଥାନ୍ତା ନା କାଲକୁଲେସନ୍ ତାଠୁ ଯିଏ ବଡ଼ ହେଇଥାନ୍ତା ତା ସିଏ ହେଇଯିବ କ'ଣ ଏକ୍ସ ପ୍ଲସ୍ 9 ତାଠୁ ଯିଏ ବଡ଼ ହେଇଥିବ ତାର ଏକ୍ସ ପ୍ଲସ୍ 12 ତ ଏ ବି ନେଇକି ପୁଣି 5x ପ୍ଲସ୍ 3 ଏମିତି କରିକି ତୁମେ କାଲକୁଲେସନ୍ କରିଥାନ୍ତ 5x ପ୍ଲସ୍ 30 5x ପ୍ଲସ୍ 30 ଇଜ୍ ଇକ୍ୱାଲ୍ ଟୁ 50 ପୁଣି 50ରୁ 30 ମାଇନସ୍ କରିବ 20 ତ x ଇଜ୍ ଇକ୍ୱାଲ୍ ଟୁ ହେଇଯିବ କେତେ ନା 20/5 4 ବର୍ଷ ତାହେଲେ ସାନର ବୟସ ହେଇଯାଇଥାନ୍ତା କେତେ ନା 4 ବର୍ଷ ଏଇଟା ଏକ୍ସ ମେଥଡ ଟ୍ରାଡିସନାଲ ମେଥଡରେ ତ ତିନିଟା ଆଙ୍କ ମୁଁ ତୁମମାନଙ୍କୁ କହିଦେଲି ଯୋଉଟା ତୁମକୁ ଇଜି ଲାଗିବ ତୁମେ ସେଇ ମେଥଡରେ ଆପ୍ଲାଏ କରିକି କରିବ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଦ ଆଭରେଜ ଏଜ୍ ଅଫ୍ 4 ପର୍ସନ ଇଜ୍ 42 ଇୟର
if their age are in the ratio of 1:3:4:6 respectively, find the difference between the age of the youngest and the eldest person is youngest ଆଉ eldest person ଭିତରେ difference କେତେ ବୋଲି ଆମକୁ ସେ ପଚାରିଛି। the average age of 4 person is 42 year। देखो ପିଲାମାନେ the average of 4 person is 42 year if their age are in the ratio 1:3:4:6 ଚାରି ଜଣ ପର୍ସନ ଅଛନ୍ତି ସେମାନଙ୍କର ଆଭରେଜ ଏଜ୍ ହେଉଛି 42 ଇୟର କହିଲା ଆଉ ସେମାନଙ୍କର ଏଜ୍ ରେସିଓ ଦେଇଦେଲା 1:3:4:6 ଦେଇଦେଲା। ଆଉ ଏବେ କ'ଣ କହିଛି ନା ଫାଇଣ୍ଡ ଦ ଡିଫରେନ୍ସ ବିଟୱିନ୍ ଦ ଏଜ୍ ଅଫ୍ ଦ ୟଙ୍ଗେଷ୍ଟ ଆଣ୍ଡ ଏଲ୍ଡେଷ୍ଟ ପର୍ସନ। 1 ରେସିଓ ଆଉ 6 ରେସିଓର ଭିତରେ ଡିଫରେନ୍ସ ଏଜ୍ର କେତେ ବୋଲି କହିଛି। ସବୁଠୁ ୟଙ୍ଗ କିଏ ହେବ ନା 1 ରେସିଓ ହେବ, ସବୁଠୁ ଏଲ୍ଡେଷ୍ଟ କିଏ ହେବ ନା 6 ରେସିଓ ହେବ। ତ 1 ରେସିଓ ଆଉ 6 ରେସିଓ ଭିତରେ ଡିଫରେନ୍ସ କହିଦେଇଛି। ଦେଖ ତାଙ୍କର ଯଦି ଆଭରେଜ 42 ଇୟର ହେଲା ତାହେଲେ ପୁରା ବୟସଟା କେତେ ନା × 4 ଇଏ 168 ତାହେଲେ ତାଙ୍କର ପୁରା ବୟସ କେତେ ହେଇଯିବ ଚାରି ଜଣଙ୍କର ନା 168 ବର୍ଷ। ତାଙ୍କର ରେସିଓ କେତେ ନା 6 4 10 3 13 14 14 ରେସିଓକୁ ହେଇଗଲା କେତେ ନା 168। 1 ରେସିଓ କେତେ ହେଇଯିବ ନା 12। ଆମେ 1 ରେସିଓ ପାଇଗଲେ ଯିଏ 1 ରେସିଓରେ ତାର ବୟସ ହେଉଛି 12 ବର୍ଷ, ଯିଏ 6 ରେସିଓ ତାର ଏଜ୍ କେତେ ହେଇଯିବ ନା × 12 72। ତ 72 ମାଇନସ୍ 12 କରିଦେଲେ କେତେ ହେଇଯିବ ନା 60। ତ ଏଜ୍ ହେଉଛି ତାଙ୍କ ଭିତରେ ଡିଫରେନ୍ସ କେତେ ନା 60 ବର୍ଷ। ଏଜ୍ର ଡିଫରେନ୍ସ ତାଙ୍କ ଭିତରେ ୟଙ୍ଗେଷ୍ଟ ଆଉ ଏଲ୍ଡେଷ୍ଟ ଭିତରେ କେତେ ନା 60 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଦ ଆଭରେଜ ସମ୍ ଅଫ୍ 5 ଚିଲଡ୍ରେନ୍ ବର୍ନ ଆଟ୍ 4 ଇୟର ଇଣ୍ଟରଭାଲ ଇଜ୍ 80। এই টাইপର ଗୋଟେ ମ୍ୟାଥ୍ ତୁମକୁ ପ୍ରିଭିୟସଲି ମୁଁ କହିଦେଇଛି। ହ୍ୱାଟ୍ ଇଜ୍ ଦ ଏଜ୍ ଅଫ୍ ଦ ଏଲ୍ଡେଷ୍ଟ ଚାଇଲ୍ଡ। ଏଲ୍ଡେଷ୍ଟ ଚାଇଲ୍ଡର ଏଜ୍ କେତେ ତାହେଲେ 5 ଜଣ ଚାଇଲ୍ଡ ଥିଲେ ଆଭରେଜ ଏଜ୍ ଅଫ୍ 5 ଚିଲଡ୍ରେନ୍ ବର୍ନ ଇନ୍ 4 ଇୟର ଇଣ୍ଟରଭାଲରେ 4 ବର୍ଷ ଇଣ୍ଟରଭାଲରେ ଜନ୍ମ ହେଇଛନ୍ତି। ତାଙ୍କର ଟୋଟାଲ ହେଉଛି ବୟସ ହେଉଛି କେତେ ନା 80 ବର୍ଷ 5 ଜଣଙ୍କର ମିଶେଇଲେ। ତାହେଲେ 80 ଆମେ ଯଦି ଏଇଥିରେ ଡିଭାଇଡ୍ କରିଦେବା ତାହେଲେ କେତେ ହେଇଯାଉଛି ଆମର ଆଭରେଜ 16 16 ଆଭରେଜ ହେଇଗଲେ ଆଗରେ 2 ଜଣ ରହିବେ ପଛରେ 2 ଜଣ ରହିବେ। ଆଭରେଜଟା ଆମେ ନେଇଯାଇଛନ୍ତି କେତେ 16। ତ ହ୍ୱାଟ୍ ଇଜ୍ ଦ ଏଜ୍ ଅଫ୍ ଏଲ୍ଡେଷ୍ଟ ଚାଇଲ୍ଡ। ଏଲ୍ଡେଷ୍ଟ ମାନେ 6 4 20 ଇଏ ହେଇଯିବ। ଇଏ ଆଉ 4 ବର୍ଷ ଗ୍ୟାପ୍ରେ କେତେ ହେଇଯିବ ନା 24। ତ ଏଲ୍ଡେଷ୍ଟର ହେଇଗଲା କେତେ ଏଜ୍ ନା 24। ଯଦି ହେଉଛି 50 ତାହେଲେ ସ୍ମଲେଷ୍ଟର ଏଜ୍ କେତେ ନା ଇଏ 12 ଆଉ ଇଏ 8। ସବୁଠୁ ସ୍ମଲେଷ୍ଟ କିଏ ହେଇଥାନ୍ତା ନା 8 ହେଇଥାନ୍ତା। ତ ଆଇ ହୋପ୍ କି ତୁମେମାନେ ଏବେ ଇଜିଲି ୟାକୁ କରିପାରିବ। ଯଦି 5 ଜଣ ଚାଇଲ୍ଡ ଜାଗାରେ ଦେଇଛି ବୋଲି ଆଭରେଜ ନେଇଯାଉଛନ୍ତି ଆଗରେ 2 ପଛରେ 2। ଯଦି 4 ଜଣ ଦେଇଥାନ୍ତା ଅଡ୍ ନମ୍ବର ତାହେଲେ ଆମେ ଆନ୍ସର ଆଡ଼ୁ ଗୋଟେ ନମ୍ବର ଧରି ଦେଇଥାନ୍ତେ ଏଇଟା ତାକୁ ଆନ୍ସର କରିକି ଡିଫରେନ୍ସଟାକୁ କରିକି କାଲକୁଲେଟ୍ କରିକି ମିଶାଇ ଦେଇଥାନ୍ତେ ଆରାମସେ ହେଇଯାଇଥାନ୍ତା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। ଦ ସମ୍ ଅଫ୍ ଦ ଏଜ୍ ଅଫ୍ ଦ ଜୟନ୍ତ ପ୍ରେମ ଆଣ୍ଡ ପରାଶ ଇଜ୍ 93 ଇୟର। କିଏ କିଏ ଅଛନ୍ତି ନା ଜୟନ୍ତ ଅଛି, ପ୍ରେମ ଅଛି ଆଉ ପାରସ ଅଛି। ତାଙ୍କର ସବୁ ଏଜ୍ ମିଶିନେ କେତେ ନା 93 ବର୍ଷ। 10 ଇୟର ଏଗୋ ଦ ରେସିଓ ଅଫ୍ ଦ ଏଜ୍ ୱାଜ୍ 2:10 ଇୟର ଏଗୋ ରେସିଓ ଏଜ୍ ଦେଇଦେଲା କେତେ ନା 2:3:4 2:3:4। ହ୍ୱାଟ୍ ଇଜ୍ ଦ ପ୍ରେଜେଣ୍ଟ ଏଜ୍ ଅଫ୍ ଦ ପରାସ। ପାରସର ପ୍ରେଜେଣ୍ଟ ଏଜ୍ କେତେ ବୋଲି ଆମକୁ କ୍ୱେଶ୍ଚିନ୍ ସିଏ ପଚାରିଛି। ୟାର ପ୍ରେଜେଣ୍ଟ ଏଜ୍ ବୋଲି କେତେ ବୋଲି ପଚାରିଛି। ପ୍ରେଜେଣ୍ଟ ଏଜ୍ ଦେଖ କେତେ ଅଛି ନା 93 ଅଛି 3 ଜଣଙ୍କର ମିଶେଇଲେ। ଯଦି 10 ବର୍ଷ ପୂର୍ବକୁ ଯିବା ଜୟନ୍ତର ବି 10 ବର୍ଷ କମିଯିବ, ପାରସର ବି ପ୍ରଶାନ୍ତ ପ୍ରେମର 10 ବର୍ଷ କମିବ, ପାରସର ବି 10 ବର୍ଷ କମିବ। ତାହେଲେ ଟୋଟାଲ କେତେ ବର୍ଷ କମିଯିବ ନା 30 ବର୍ଷ 93ରୁ କମିଯିବ। ତାହେଲେ କେତେ ହେଇଯିବ 63 ବର୍ଷ ହେଇଯିବ। କେତେ ହେଇଯିବ 63 ବର୍ଷ ହେଇଯିବ। ଆଉ ରେସିଓ ମିଶେଇ ଦେବା 4 3 7 2 କେତେ ନା 9କୁ ହେଇଗଲା କେତେ 63। ତ 1କୁ ହେଇଯିବ କେତେ ନା 7 ବର୍ଷ ଲେଖା। ଏବେ କାହାର ପଚାରିଛି ନା ପ୍ରଶାନ୍ତର ପଚାରିଛି ନା 4 ରେସିଓଟା କେତେ 7 କେତେ ନା 28। ଆନ୍ସର କେତେ ହେଇଯିବ ନା 28। ଆନ୍ସର କେତେ ହେଇଯିବ ପାରସର ଏଜ୍ ନା 28। ସେମିତି ପ୍ରଶାନ୍ତର ପଚାରିଥିଲେ କେତେ ହେଇଥାନ୍ତା ନା 21 ହେଇଥାନ୍ତା। ଯଦି ଜୟନ୍ତର ପଚାରିଥାନ୍ତା କେତେ ହେଇଥାନ୍ତା ନା 14 ବର୍ଷ ହେଇଥାନ୍ତା। ଆଇ ହୋପ୍ କି ତୁମେମାନେ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସମୟ ଏଇଥିଲାଗି ତୁମର ପିଲାମାନେ ମୁଁ ନଷ୍ଟ କରୁନାହିଁ ଯେହେତୁ ଏକ୍ଜାମ ପାଖରେ ଅଛି। ସାଙ୍ଗେ ସାଙ୍ଗେ ଶିଖିବ, ପ୍ରାକ୍ଟିସ୍ କରିବ, ଏକ୍ଜାମ ଦେବ, ମାର୍କ ଆଣିବ।
आई हाव এটা ଆରପିଏଫ ରେ ପଢିଥିଲେ ଆରଆରବି ଆରପିଏଫ ରେ ଯାହା ବି କ୍ୱେଶ୍ଚିନ୍ ନେଇଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ନେଇଛି ତୁମେ ମାନେ ଶିଖ ପଢ ତୁମ ପାଇଁ ବେନିଫିଟେଡ୍ ହବ। ଆଇ ହାଭ୍ ଏ ବ୍ରଦର ହୁ ଇଜ୍ 3 years elder to me. When my brother was born, then my sister was 6 years old. Our average age is 40. Now, what is age of my sister? ତାହେଲେ ମୋ ସିଷ୍ଟରର ପ୍ରେଜେଣ୍ଟ ବୟସ କେତେ ବୋଲି କହିଲା। ଆଇ ହାଭ୍ ଏ ବ୍ରଦର, ମୋର ଗୋଟେ ଭାଇ ଅଛି ଯିଏ 3 ବର୍ଷ ମୋ ଠାରୁ ବଡ଼। ହ୍ୱେନ୍ ମାଇ ବ୍ରଦର ୱାଜ୍ ବର୍ନ, ମୋ ଭାଇ ଯେତେବେଳେ ଜନ୍ମ ହେଲା, ମାଇ ସିଷ୍ଟର ୱାଜ୍ 6 years old, ମୋ ଭଉଣୀ ସେତେବେଳେ 6 ବର୍ଷର ଥିଲା। ଆଉ ପ୍ରେଜେଣ୍ଟରେ ଆମ 3 ଜଣଙ୍କର ଆଭରେଜ ହେଉଛି କେତେ କହିଦେଇଛି ନା 14 ବର୍ଷ। ତାହେଲେ ପୁରା ବୟସ କେତେ ହେଇଯିବ? 42 year ହେଇଯିବ। କେତେ ହେଇଯିବ? 42 year ହେଇଯିବ। ସମସ୍ତଙ୍କର ଏଜ୍ ମିଶିକି କେତେ ହେଇଯିବ ନା 42 year ହେଇଯିବ। ତାହେଲେ ମୁଁ ଯେତେବେଳେ 1 ବର୍ଷର ହେଇଥିବି, ମୋ ଭାଇ କେତେ ବର୍ଷର ହେଇଥିବ ନା 4 ବର୍ଷର ହେଇଥିବ, ମୋଠୁ 3 ବର୍ଷ ବଡ଼। ଆଉ ମୋ ଭଉଣୀ ସେତେବେଳେ କେତେ ହେଇଥିବ ନା ତାଠୁ 6 ବର୍ଷ ବଡ଼। ନା ତାହେଲେ ହେଇଥିବ କେତେ ନା 10 ବର୍ଷର ହେଇଥିବ। କେତେ ହେଇଥିବ ନା 10 ବର୍ଷର ହେଇଥିବ। ସିଏ ତାପରେ କ'ଣ କହିଲା, ହ୍ୱାଟ୍ ଇଜ୍ ଦ ଏଜ୍ ଅଫ୍ ମାଇ ସିଷ୍ଟର। ତାହେଲେ ପ୍ରେଜେଣ୍ଟରେ ମୋ ସିଷ୍ଟରର ଏଜ୍ ହେଉଛି କେତେ ବୋଲି ସେ ଆମକୁ କ୍ୱେଶ୍ଚିନ୍ ପଚାରିଛି। ତାହେଲେ ଆମେ କ'ଣ କରିବା, ପ୍ରେଜେଣ୍ଟରେ ଏଜ୍ ହେଉଛି ଭଉଣୀ ଧର 10 ଧରି ଦେଇଛନ୍ତି, ଆମେ ଟୋଟାଲ ମିଶିଦେଲେ କେତେ ଯାଉଛି 10 14 କେତେ ନା 15। ଆଉ ଆଭରେଜ ଏଜ୍ ଦେଇଛି 14। ହ୍ୱାଟ୍ ଇଜ୍ ଦ ଏଜ୍ ଅଫ୍ ମାଇ ସିଷ୍ଟର। ଧର ସିଷ୍ଟରର ଏଜ୍ ଆମେ ଗୋଟେ ଧରିଦେବା କାଲକୁଲେସନ୍ କରି କେତେ ନା 19 ବର୍ଷ। ଗୋଟେ ଆନ୍ସର ବାଡ଼ୁ ନେଇଗଲି, ମୋ ସିଷ୍ଟରର ବୟସ ହେଉଛି କେତେ ନା 19 ବର୍ଷ। ତାହାଠାରୁ ଭାଇ ତାଠୁ 6 ବର୍ଷ ସାନ ହେଇଥିବ। ଭାଇ ତାଠାରୁ 6 ବର୍ଷ ସାନ ହେଇଥିଲେ କେତେ ହେଇଥିବ ନା 13 ବର୍ଷ। ଭାଇର ବୟସ କେତେ ହେଇଥିବ ନା 13 ବର୍ଷ। ମୁଁ ତାଠୁ 3 ବର୍ଷ ସାନ, ତାହେଲେ ମୋର ଏଜ୍ କେତେ ହେଇଥିବ ନା 10 ବର୍ଷ ହେଇଥିବ। ତାହେଲେ ଆମେ ଏବେ ମିଶେଇଦେବା 10 ଆଉ ଭାଇର ଭଉଣୀ ଇଏ ହେଇଗଲା 13, ଆଉ ଇଏ ହେଇଯିବ ହେଉଛି କେତେ ନା 19। ଇଏ ହେଇଯିବ କେତେ ନା 19 ବର୍ଷ। ତ 19 ଟୋଟାଲ ମିଶେଇ ଦେଲେ କେତେ ହେଇଯାଉଛି ନା 42। ଆମର ଆଭରେଜ ଏଜ୍ କେତେ ଦେଇଥିଲା ନା 42 ଦେଇଥିଲା ନା ସାର୍ ଦେଇଥିଲା। ତ ଆମେ ଆନ୍ସର ଆଡ଼ୁ ହେଲେ ଇଜିଲି ସଲ୍ଭ ହେଇଯିବ। ଆନ୍ସର ଆଡ଼ୁ ମୁଁ ଗିଭେନ୍ କରିଦେଲି ଯେ ବୟସ ଧର ଭଉଣୀର ହେଇଥାନ୍ତା 19 ବର୍ଷ, ତାଠାରୁ ତା ଭାଇ ହେଉଛି 6 ବର୍ଷ ସାନ, ତାହେଲେ ଭାଇର ବୟସ ହେଉଛି କେତେ ନା 13 ବର୍ଷ। ତା ବଡ଼ ଭାଇର ବୟସ ହେଇଗଲା 13 ବର୍ଷ, ତାଠାରୁ ସେ 3 ବର୍ଷ ସାନ, ତ ୟାର ବୟସ କେତେ ହେଇଗଲା ନା 10 ବର୍ଷ। ଆଉ 3 ଜଣଙ୍କର ବୟସ ମିଶାଇଲେ 42 ହେଇଯାଉଛି। 3 ଜଣଙ୍କର ପ୍ରେଜେଣ୍ଟ ଏଜ୍ କେତେ ଦେଇଛି 42 ବୋଲି ଦେଇଦେଇଛି। ତ ଆନ୍ସର ଆଡ଼ୁ କରିଦେବା, ଇଜିଲି କମ୍ପ୍ଲିଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଦ ଡିଫରେନ୍ସ ଇନ୍ ଏଜ୍ ଅଫ୍ ଏ ସୁନିତା ଆଣ୍ଡ ଏ ଶିଲା ଇଜ୍ 12 years। ସୁନିତା ଆଉ ଶିଲା ଭିତରେ ଡିଫରେନ୍ସ ହେଉଛି ଏଜ୍ରେ କେତେ? ସୁନିତା ଆଉ ଶିଲା ଭିତରେ ଡିଫରେନ୍ସ ଏଜ୍ରେ କେତେ ନା 12 year ଡିଫରେନ୍ସ ବୋଲି ସେ କହୁଛି। କେତେ ବର୍ଷ ଡିଫରେନ୍ସ ନା 12 ବର୍ଷ ଡିଫରେନ୍ସ। ଇଫ୍ 9 years ବିଫୋର ଦ ଏଲ୍ଡର ଏଜ୍ ୱାଜ୍ 4 times ଦ୍ୟାନ୍ ଦ୍ୟାଟ୍ ଅଫ୍ ୟଙ୍ଗର ୱାନ୍, ଦେନ୍ ହ୍ୱାଟ୍ ଇଜ୍ ଦେୟାର ପ୍ରେଜେଣ୍ଟ ଏଜ୍। 9 years ବିଫୋର, 9 years ବିଫୋରରେ ଦେଇଦେଲା କେତେ 9 years ବିଫୋର ଦ ଏଲ୍ଡର ଏଜ୍ ୱାଜ୍ 4 times ଦ୍ୟାନ୍ ଦ୍ୟାଟ୍ ଅଫ୍ ୟଙ୍ଗର ୱାନ୍। ୟାର ଏକ ହେଲେ ସୁଲିତାର କେତେ ନା 4 ବୋଲି ରେସିଓ ଦେଇଦେଲା। 4 years ବିଫୋର ୟର ଏଲ୍ଡର ୱାଜ୍ 4 times ଦ୍ୟାନ୍ ଦ୍ୟାଟ୍ ଅଫ୍ ୟଙ୍ଗର ୱାନ୍, ଦେନ୍ ହ୍ୱାଟ୍ ଇଜ୍ ଦ ଦେୟାର ପ୍ରେଜେଣ୍ଟ ଏଜ୍। ପ୍ରେଜେଣ୍ଟ ଏଜ୍ କେତେ ବୋଲି ଆମର ତାର ଦେଇଛି। ଏଙ୍କ ଭିତରେ ଡିଫରେନ୍ସଟା କେତେ ଦେଖିଲ ରେସିଓରେ ନା 3। ବୟସରେ ଆକ୍ଚୁଆଲି ଡିଫରେନ୍ସ କେତେ ନା 12। ତେବେ ଏକ ରେସିଓଟା କେତେ ହେଇଯିବ ନା 3 ଚଉ 12 4। ଏକ ରେସିଓ ଆମେ ପାଇଗଲେ 4, ଇଏ ହେଉଛି ହେଇଯିବ କେତେ 4 ଚଉ 16। ତ 9 ବର୍ଷ ପୂର୍ବରୁ ୟାର ବୟସ ଥିଲା 4 ବର୍ଷ, 9 ବର୍ଷ ପୂର୍ବରୁ ୟାର ବୟସ କେତେ ଥିଲା ନା 16 ବର୍ଷ। ପ୍ରେଜେଣ୍ଟର ବୟସ କେତେ ହେଇଯିବ ନା +9, ଏଠି +9, +9 ନ 4 କେତେ ନା 13, ଆଉ ଇଏ କେତେ ହେଇଯିବ 16 9 କେତେ ହେଇଯିବ ନା 25। ତ 13 ଆଉ 25 ହେଇଯିବ, କେତେ ହେଇଯିବ 13 ଆଉ 25 ଆନ୍ସର ହେଇଯିବ। ଆନ୍ସର କ'ଣ ହେଇଯିବ ନା ସି ହେଇଯିବ। ଇଜିଲି ଆହୁରି ସ୍ପିଡରେ ହେବ, କାରଣ ତୁମମାନଙ୍କୁ ବୁଝେଇବାକୁ ଯାଇକି ମୁଁ ଏଠି 9 ମିଶଉଛି, ଏଠି 9 ମିଶେଇଲି, ଏଇଟା 16 ଏଇଟା 4 ବୋଲି କହିଲି। ଯଦି ତୁମେ ୟାକୁ ପ୍ରାକ୍ଟିସ୍ କରିବ
ତାହେଲେ ଏତେ ଜିନିଷ ଲେଖିବା ଦରକାର ନାହିଁ, 2 ଲାଇନ୍ ଗାର ଟାଣିବ ସଲ୍ଭ ହେଇଯିବ ଆରାମସରେ। କେବଳ ତୁମକୁ ବୁଝେଇବା ଲାଗି ମୁଁ ଏତିକି କହୁଛି, ଧୀରେ ଧୀରେ ଏକୁ ଯେତେବେଳେ ପ୍ରାକ୍ଟିସ୍ କରିବ ଆହୁରି ସ୍ପିଡ୍ଲି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି, ଦ ସମ୍ ଅଫ୍ ଦ ଏଜ୍ ଅଫ୍ ଦ ଡଟର ଆଣ୍ଡ ହର ମଦର ଇଜ୍ 56 ଇୟର। ଏଇଠି ରହିଲା ଡଟର ଆଉ ଏଇଠି ରହିଲା କିଏ ମଦର, ଆଉ ତାଙ୍କ ବୟସ ମିଶେଇ ଦେଲେ କେତେ ନା 56 ବର୍ଷ। ଆଫ୍ଟର 4 ଇୟର ଦ ଏଜ୍ ଅଫ୍ ଦ ମଦର ୱିଲ୍ ବି 3 times ଦ୍ୟାଟ୍ ଅଫ୍ ଦ ଡଟର। କେତେ ନା 4 ଇୟର ଆଫ୍ଟର କଥା କହିଛି। 4 ଇୟର ଆଫ୍ଟର କ'ଣ ହବ ନା ମଦର ୱିଲ୍ ବି 3 times ଦ୍ୟାଟ୍ ଅଫ୍ ଦ ଡଟର। ଇଏ 3 ହେଇଗଲେ ଇଏ 1 ହେଇଯିବ। ଆଟ୍ ପ୍ରେଜେଣ୍ଟ ଦେୟାର ଏଜ୍ ଆର୍। ପ୍ରେଜେଣ୍ଟରେ ଏଙ୍କର ଏଜ୍ ବୋଲି କେତେ ବୋଲି କହିଛି। ଦେଖ ସେ କ'ଣ କହିଛି, ଦ ସମ୍ ଅଫ୍ ଦ ଏଜ୍ ଅଫ୍ ଡଟର ଆଣ୍ଡ ମଦର ଇଜ୍ 56 ଇୟର। ବର୍ତ୍ତମାନ ପାଇଁ ତାଙ୍କ ବୟସ କେତେ ଅଛି 56। ଆଫ୍ଟର 4 ଇୟର ପରେ କେତେ ହବ ଦେଖିଦେବା ଆଗେ। ନା 4 ଇୟର ପରେ ଡଟର ବି 4 ବର୍ଷ ବଢ଼ିଥିବ, ମଦର ବି 4 ବର୍ଷ ବଢ଼ିଥିବ। ତାହେଲେ ଆମେ ଏଇଠି ପ୍ଲସ୍ କରିଦେବା, ଦୁଇ ଜଣଙ୍କର ବୟସ କେତେ ନା 8 ବର୍ଷ। ଟୋଟାଲ ବୟସ ହେଇଯିବ କେତେ ନା 64 ବର୍ଷ। ଆଉ 64 ବର୍ଷ ହେଇଗଲେ ଇଏ ହେଉଛି 4 ଇୟର ପରେ ରେସିଓ। 3 କେତେ ନା 4, 4 ରେସିଓକୁ ହେଇଗଲା କେତେ ନା 64। 1 ରେସିଓକୁ କେତେ ହେଇଯିବ ନା 16। 1 ରେସିଓ କେତେ ହେଇଗଲା ନା 16। 4 ବର୍ଷ ବୟସ ପରେ ୟାର ବୟସ ଥିବ 16 ବର୍ଷ, ତା ମଦର 33 କେତେ ନା 48 ବର୍ଷ ଥିବ। କେତେ 48 ବର୍ଷ ଥିବ। ତ ଏବେ ଆମକୁ କ'ଣ ପଚାରିଛି, ଆଟ୍ ପ୍ରେଜେଣ୍ଟ ଦେୟାର ଏଜ୍ ଆର୍। ପ୍ରେଜେଣ୍ଟ ଏଜ୍ ମାନେ କ'ଣ ନା ଆମେ 4 ବର୍ଷ ମାଇନସ୍ କରିଦେବା। 16 4 ଗଲେ ଇଏ ହେଇଯିବ କେତେ ନା 12। ଇଏ 4 ବର୍ଷ ମାଇନସ୍ କରିଦେଲେ ଇଏ ହେଇଯିବ କେତେ ନା 44। ପ୍ରେଜେଣ୍ଟ ଏଜ୍ 12 ଆଉ 44 ଇୟର। ପ୍ରେଜେଣ୍ଟ ଏଜ୍ କେତେ 12 ଆଉ 44 ଇୟର। ଆନ୍ସର କ'ଣ ହେଇଯିବ ନା ବି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସବୁ ଟାଇପ୍ର କ୍ୱେଶ୍ଚିନ୍, ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିଛି ଆଉ ୟାର ସମ୍ଭାବନା ଅଛି ଯେ ଇଏ କ୍ୱେଶ୍ଚିନ୍ ଏକ୍ଜାମ୍ରେ ବାରମ୍ବାର ପଡ଼ିଛି, ମୁଁ ସେଇ ଟାଇପ୍ର କ୍ୱେଶ୍ଚିନ୍ ନେଇଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଟାଇପ୍ର କ୍ୱେଶ୍ଚିନ୍ ପାଇବେ। ଆଉ ପ୍ରାକ୍ଟିସ୍ କରନ୍ତୁ, ଏକ୍ଜାମ୍ କ୍ରାକ୍ କରନ୍ତୁ, ଚାକିରି କରନ୍ତୁ। ଯେତେ ଜଲ୍ଦି ଚାକିରି ପାଇବ ଲାଇଫ୍କୁ ସେତେ ଭଲ ଭାବରେ ଏନ୍ଜୟ କରିବ। ଯେତେ ଲେଟ୍ ହେଇଯିବ ସେତେ ହେଉଛି ତୁମ ପାଇଁ କ୍ରିଟିକାଲ ସିଚୁଏସନ୍ ହେଇଯିବ। ମୁଣ୍ଡ ଟେନସନ୍ ସେତେ ବଢ଼ି ବଢ଼ି ଯିବ। ରାମ୍ ସନ୍ସ ଏଜ୍ ଇଜ୍ 1/3 ଅଫ୍ ରାମ୍ସ ୱାଇଫ୍ ଏଜ୍। ଇଏ ହେଉଛି ସନ୍, ଇଏ ହେଇଗଲା ୱାଇଫ୍। ରାମ୍ ସନ୍ ଏଜ୍ କ'ଣ କହିଛି ନା 1/3 ଅଫ୍ ରାମ୍ସ ୱାଇଫ୍ ଏଜ୍। ଠିକ୍ ଅଛି, ସନ୍ର ଏଜ୍ ହେଉଛି କେତେ ୱାଇଫ୍ର 1/3। ଠିକ୍ ଅଛି, ମୁଁ ଜାଣିଲି। ରାମ୍ସ ୱାଇଫ୍ ଏଜ୍ ଇଜ୍ 4/5 ଅଫ୍ ଦ ରାମ୍ସ ଏଜ୍। ରାମ୍ ଏଜ୍ ଇଜ୍ 3/5 ଅଫ୍ ଦ ଫାଦର୍ସ ଏଜ୍। ରାମର ଏଜ୍ ହେଉଛି ତା ଫାଦର ରହୁଛି କେତେ ନା 3/5। ଫାଇଣ୍ଡ ଦ ଏଜ୍ ଅଫ୍ ରାମ୍ ସନ୍ସ ଇଫ୍ ଦ ରାମ୍ସ ଫାଦର ଇଜ୍ 50 ଇୟର ଓଲ୍ଡ। ରାମ ଯଦି ଫାଦରର 50 ଇୟର ଓଲ୍ଡ ହେଲା, ତାହେଲେ ରାମର ବୟସ କେତେ ଦେଖିଦେବା ନା 3/5। 5ରେ କାଟିଲେ କେତେ ନା 10। ଇଏ ହେଉଛି ହେଇଯିବ କେତେ ରାମର ବୟସ 30 ବର୍ଷ। ତା ୱାଇଫ୍ ହେଉଛି ତାର 4/5 ଏଜ୍। ତ ଏଇଠି କାଟିଦେଲେ କେତେ ହେଇଯିବ ନା 24 ବର୍ଷ। କେତେ 24 ବର୍ଷ। ତାର 1/3 ଏଜ୍ ହେଉଛି କିଏ ତା ସନ୍। ତ 24ରେ ଏଇଟା କାଟିଦେଲେ କେତେ ନା 6, ସରି 8। ତ ଆନ୍ସାର କେତେ ହେଇଯିବ ନା 8 ଇୟର ହେଇଯିବ। ବି ହେଇଯିବ ଆନ୍ସାର। ସନ୍ର ଏଜ୍ କେତେ 8 ଇୟର। ଆଇ ହୋପ୍ କି ତୁମେ ମାନେ ବୁଝିପାରୁଥିବ। ଆଉ ଦେଖ କେତେ କମ୍ ସମୟ ଭିତରେ ବି ସଲ୍ଭ ହେଇଯାଉଛି। ଟିକେ ଖାଲି କେୟାରଫୁଲି କ୍ୱେଶ୍ଚିନ୍କୁ ବୁଝିବା ଆମର ନିହାତି ଦରକାର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି, ଦ ଏଜ୍ ଅଫ୍ 2 ପର୍ସନ୍ differ by 20 years. If 5 years ago the older than be 5 times old as the younger one, then find their present age. Present age କେତେ ବୋଲି କହିଛି। ଦ ଏଜ୍ ଅଫ୍ 2 ପର୍ସନ୍ ଡିଫରେଣ୍ଟ ବାଇ 20 ଇୟର। 2 ଜଣ ପର୍ସନ୍ ଅଛନ୍ତି, କିଏ କିଏ ନା ଏ ଆଉ ବି ଅଛନ୍ତି, ଆଉ ଏଙ୍କର ଡିଫରେନ୍ସ ହେଉଛି ଏଜ୍ରେ କେତେ ନା 20 ଇୟର ବୋଲି ଆମେ ପାଇଗଲେ। ଆଉ କ'ଣ କହିଛି ନା 5 ଇୟର ଏଗୋ, ମୁଁ 5 ବର୍ଷ ଏଗୋକୁ ପଳେଇଗଲି। ଦ ଓଲ୍ଡର ୱାନ୍ ବି 5 times ଓଲ୍ଡ ଆଜ୍ ଦ ୟଙ୍ଗର ୱାନ୍। ଓଲ୍ଡର ଧର ଆମେ ନେଲେ ଏ ହେଉଛି ଓଲ୍ଡର ଆଉ ଇଏ ହେଉଛି ସ୍ମଲର। ଇଏ ହେଉଛି ତାଠୁ 5 ଟାଇମ୍, ମାନେ ଇଏ 5 ରେସିଓ ହେଲେ ସିଏ ହେଇଯିବ 1। ଦେନ୍ ଦେ ଆର୍ ପ୍ରେଜେଣ୍ଟ ଏଜ୍ ଆର୍। ପ୍ରେଜେଣ୍ଟ ଏଜ୍ କେତେ ନା ରେସିଓରେ ଗ୍ୟାପ୍ କେତେରେ ବାବା ନା 4। ଆକ୍ଚୁଆଲି ବୟସରେ ଗ୍ୟାପ୍ କେତେ ନା 20। ତାହେଲେ ଆମେ 1 ରେସିଓ କେତେ ପାଇଗଲେ ନା 5 ପାଇଗଲେ। ତ 5×5 କେତେ ହେଇଯିବ ଇଏ 25, ଇଏ ହେଇଯିବ କେତେ ନା 5। ପ୍ରେଜେଣ୍ଟ ଏଜ୍କୁ ଆସିବାକୁ ହେଲେ କେତେ ହେବ ସେ ପଚାରିଛି। ଦେୟାର ପ୍ରେଜେଣ୍ଟ ଏଜ୍ଟା ଯେଉଁ ଆମେ କ'ଣ ପାଇଛନ୍ତି ନା 5 ଇୟର ଏଗୋ।
तो ये +5 ये +5 कर दियो ये हो 30 ये हो 10 तो आंसर कौन हो ना बी हो 30 आउ 10 आंसर कौन हो 30 आउ 10 नेक्स्ट क्वेश्चन को जीवा देख बाबू मैंने नेक्स्ट क्वेश्चन कौन कही द रेशियो ऑफ प्रेजेंट एज एक्स एंड वाई इज 3:4 एक्स आउ वाई रेशियो केते देदेला ना 3:4 देदेला 5 year ago प्रेजेंट एज এটা আমি কোন ধরছেন না প্রেজেন্ট 5 year ago their age ratio is 5:7 age ratio केते हो ना 5:7 हो then what is the present age of y y ର ପ୍ରେଜେଣ୍ଟ ଏଜ୍ଟା କେତେ ବୋଲି ଆମକୁ ପଚାରିଛି ଆଉ ଏଇଠି ରେସିଓ ଆମକୁ କେତେ ଦେଲା ନା 5:7 ଦେଇଦେଲା ଦେଖ ୟାଙ୍କ ଭିତରେ ଗ୍ୟାପ୍ ସମାନ ଅଛି କି ନାହିଁ ଆଗେ ଦେଖିଦିଅ ୟା ଭିତରେ ଗ୍ୟାପ୍ କେତେ ନା 2 ଏଇଠି ଗ୍ୟାପ୍ କେତେ ଅଛି ନା 3 ଅଛି ତ ଗ୍ୟାପ୍ ଆମେ ଯଦି ଆମେ ପ୍ରଥମେ ସମାନ କରିଦେଲେ ତାହେଲେ ଆମର କାଲକୁଲେସନ୍ ଇଜି ହେଇଯିବ ତ ଗ୍ୟାପ୍ ସମାନ କରିବା ଲାଗି ତ ମୁଁ ଷ୍ଟାର୍ଟିଂରୁ କହିଥିଲି ଆଉ ଥରେ ବି କହିଦେଉଛି ସେଇଥିଲାଗି ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ରିପିଟେଡ୍ କରିଛି ୟାର ଗ୍ୟାପ୍କୁ କ'ଣ କରିବ ନେଇକି ଉପରେ ଗୁଣିବ ୟାଙ୍କର ଗ୍ୟାପ୍ କେତେ ନା 2 ଦୁନେ କେତେ ନା 6 2 ଚଉ କେତେ ନା 8 ଉପରର ଗ୍ୟାପ୍କୁ ଆଣିକି ତଳେ ଗୁଣିବ 1 ଗ୍ୟାପ୍ ତ 5 କେ 5 ଆଉ ହେଇଯିବ ଏଇଠି କେତେ ନା 7 ତ ୟାଙ୍କ ଭିତରେ ଗ୍ୟାପ୍ କେତେ ହେଇଗଲା 1 ସମାନ ସମାନ ଗ୍ୟାପ୍ ହେଇଗଲା ହଁ ସାର୍ ହେଇଗଲା ଆଉ ରେସିଓ ଭିତରେ ବର୍ଷରେ କେତେ ଗ୍ୟାପ୍ ଅଛି ନା 5 ଇୟର ଅଛି ନା 5 ନେଇଗଲି ମୁଁ ଗ୍ୟାପ୍ଟା 5 1 ରେସିଓକୁ ଯଦି ହେଇଗଲା 5 ତାହେଲେ ପ୍ରେଜେଣ୍ଟ ଏଜ୍ କାହାର ପଚାରିଛି ନା ପ୍ରେଜେଣ୍ଟ ଏଜ୍ ରେସିଓ କେତେ ଅଛି ନା 6:8ଟା ହେଉଛି ଆମର ପ୍ରେଜେଣ୍ଟ ଏଜ୍ ତ 5 ଅଶନା କେତେ ହେଇଯିବ ନା 40 ତ ପ୍ରେଜେଣ୍ଟ ଏଜ୍ କାହାର ପଚାରିଛି ନା ୱାଇର ପ୍ରେଜେଣ୍ଟ ଏଜ୍ କେତେ ନା 40 ତ ଆନ୍ସର କ'ଣ ହେଇଯିବ ନା ଡି ହେଇଯିବ ଆନ୍ସର କ'ଣ ହେଇଯିବ ଡି ହେଇଯିବ ଆଇ ହୋପ୍ କି ତୁମେମାନେ ବହୁତ ଭଲ ଭାବରେ ବୁଝିପାରିଥିବ ପିଲାମାନେ ଯଦି ବି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟରେ ନିହାତି ଭାବରେ ଲେଖିବ ଆଉ ଯଦି କ୍ଲାସ୍ଟି ଭଲ ଲାଗିଛି ତାହେଲେ ଶିଖିବାକୁ ଇଜି ଲାଗିଛି ତାହେଲେ ସାର୍ଙ୍କ ଭିଡ଼ିଓକୁ ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେଉଥିବ ଫାଦର ଏଜ୍ ଇଜ୍ 4 times ଦ ଏଜ୍ ଅଫ୍ ସନ୍ ଫାଦର ଏଜ୍ କ'ଣ କହିଲା ଫାଦର ଏଜ୍ ଇଜ୍ 4 times ଦ ସନ୍ ଫାଦର ଏଜ୍ ଇଜ୍ 4 times ଦ ଏଜ୍ ଅଫ୍ ଦ ସନ୍ 4 times ଦ ଏଜ୍ ଅଫ୍ ସନ୍ ମୁଁ ଲିଖିଦେଲି in 20 year his age will be twice of his son age 20 year ପରେ year his age will be twice the age of son age twice ହେଇଯିବ sonର ଏଜ୍ରେ find his age ତାହେଲେ ଏଜ୍ କେତେ ବୋଲି ହେଉଛି ପଚାରିଛି find his ଏଜ୍ କଥା ପଚାରିଛି ଦେଖ ବାବୁମାନେ କ୍ୱେଶ୍ଚିନ୍ କ'ଣ କହିଲା ନା ଆମେ ଦେଖିଦେବା ଏବେ ଆମେ ଦେଖିଦେବା ଗ୍ୟାପ୍ ସମାନ ଅଛି ନା ନାହିଁ ଗ୍ୟାପ୍ ସମାନ ଅଛି କି ବାବୁମାନେ ନା ଗ୍ୟାପ୍ ସାର୍ ସମାନ ନାହିଁ ଆଗେ ଗ୍ୟାପ୍ ସମାନ କରିଦେବା ୟାଙ୍କର ଗ୍ୟାପ୍ କେତେ 1 ତ ଏଇଠି ହେଇଯିବ 4 ଏଇଠି ହେଇଯିବ 1 ୟାଙ୍କର ଗ୍ୟାପ୍ କେତେ 3 ଏଇଠି ତଳେ ଗୁଣି ଦେଲେ କେତେ ହେଇଯିବ 6 ଆଉ 3 କେ 3 ଏବେ ଗ୍ୟାପ୍ ସମାନ ହେଇଗଲା ହଁ ସାର୍ ସମାନ ହେଇଗଲା ତ ये जो गैप समान होगा ए गैप रेसीो गैप केते अच्छी ना सार ये गैप 2 एपटे भी गैप सार 2 तो आम गैप सामान हो 2 को केते होची वर्ष ना 20 वर्ष ताने 1 को हो केते ना 10 1 रेसीोटा केते पाइगले 10 पाइगले तो एबे आमको से क्वेश्चन पचार कौन ना प्रेजेंट एज कथा पचार तो प्रेजेंट एज रेसीो कौन ना ये 4 आउ 1 तो 4 1 हो गले 1 रेसीोटा होगा 10 4 रेसीोटा केते ना 40 तान बयस होची तांकर केते केते हबो 40 आउ 10 40 आउ 10 सी हिजबो आंसर नेक्स्ट क्वेश्चन को जीवा नेक्स्ट क्वेश्चन कौन कहि देखो द एज रेशियो ऑफ टू ब्रदर इज 7:50 दीटा ब्रदरଙ୍କର एज रेशियो होची कोन दे देला ना 7:15 दे देला धर ब्रदर जणे ए जणे होची बी आ रेशियो हो गला 7:15 द एलसीएम ऑफ देयर एज इज एलसीएम केते दे देला तांको एज रो ना 210 व्हाट इज द एज ऑफ द एल्डर ब्रदर रो एज केते बोली क्वेश्चन पचारिछ ताने एल्डर ब्रदर रो केते क्वेश्चन 1500 केते ना 105 105 जदि आम डिवाइड करदे ताने आंसर केते मिलगला ना आमको 2 मिलगला सार 2 मिलगला ताने एल्डर ब्रदर ये गुणीदे इंटू 2 30 वर्ष एल्डर ब्रदर किए इंटू 2 30 वर्ष हो आंसर तो आंसर कौन हो 30 इयर जदि स्मलर बजार पचार था आंसर के ना 14 होता नेक्स्ट क्वेश्चन को जीवा द एज ऑफ मैन 10 years ago was thrice the age of his son
ତ ଏଜ୍ ଅଫ୍ ଏ ମ୍ୟାନ୍ 10 year ago, 10 ବର୍ଷ ପୂର୍ବରେ ଏ ମ୍ୟାନ୍ ର ଏଜ୍ ଥ୍ରାଇସ୍ ଦ ଏଜ୍ ଅଫ୍ ଇଚ୍ ସନ୍। ମ୍ୟାନ୍ ଏଜ୍ ସନ୍ ଲେଖିଦେଲି ମୁଁ, ମ୍ୟାନ୍ ରହୁଛି ଥ୍ରାଇସ୍ ହେଲେ ସନ୍ ରହିଯିବ କ'ଣ ନା 1। ଇଏ 10 year ଏଗୋ କଥା କହିଛି, 10 year ଏଗୋ ଲେଖିଦେଲି। ଦ ମ୍ୟାନ୍ ଏଜ୍ ୱିଲ୍ ବି ଟ୍ୱାଇସ୍ ଦ ଏଜ୍ ଅଫ୍ ହିଜ୍ ସନ୍ 10 year ହେନ୍ସ। 10 ବର୍ଷ ପରେ ହେନ୍ସ ମ୍ୟାନ୍ର ଏଜ୍ କେତେ ହେଇଯିବ ବୋଲି କହୁଛି ନା ଟ୍ୱାଇସ୍ ହେଇଯିବ ହିଜ୍ ସନ୍ ଲେଖିଦେଲି। ଦ ରେସିଓ ଅଫ୍ ଦେୟାର ପ୍ରେଜେଣ୍ଟ ଏଜ୍ର ରେସିଓ କେତେ? ଏଇ ଟାଇପ୍ର କୋଶ୍ଚିନ୍ ପ୍ରାୟ ଟାଇମ୍ ଏକ୍ଜାମ୍ରେ ଆସିଛି। ରେଲୱେ ଗ୍ରୁପ୍ ଡି ଦେଖ, ତୁମେ ରେଲୱେ ଲୋକ ପାଇଲଟ ଦେଖ, ଏନ୍ଟିପିସି ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ରିପିଟେଡ୍ ହେଇଛି। ତ ବାବୁମାନେ ଏଇ ଟାଇପ୍ର କୋଶ୍ଚିନ୍କୁ କେମିତି ସାଙ୍ଗେ ସାଙ୍ଗେ ସଲ୍ଭ କରିବ ଏଇଟାକୁ ମନେ ରଖ। ତ ଏଙ୍କ ଭିତରେ ଗ୍ୟାପ୍ ଦେଖିଦିଅ, ଏଇଠି ଗ୍ୟାପ୍ ହେଇଗଲା କେତେ ନା ହେଉଛି 1, ଏଠି ଗ୍ୟାପ୍ ହେଇଗଲା କ'ଣ 0, ସମାନ ଗ୍ୟାପ୍ ନାହିଁ। ତ ଗ୍ୟାପ୍ଟାକୁ ସମାନ କରିବାକୁ ତଳ ଗ୍ୟାପ୍ର ଉପରେ ନେଇ ଗୁଣିବା। ତଳ ଗ୍ୟାପ୍ ହେଇଗଲା କେତେ 3 ଆଉ 1, ଉପର ଗ୍ୟାପ୍ଟା କେତେ ଅଛି ନା 2 ଅଛି। 2ଟା ଏଠି ଗୁଣିଲେ କେତେ ହେଇଯିବ 2 2 4, 2 କେ 2। ଏବେ ଦେଖ ଗ୍ୟାପ୍ ସମାନ ହେଇଗଲା। ଏଠି ଯାହା ଗ୍ୟାପ୍ ଏଠି ସେୟା ଗ୍ୟାପ୍ ଅଛି ନା ସାର୍? ହଁ ଅଛି। 1 ହେଇଗଲା ହେଉଛି ଗ୍ୟାପ୍। ତ ଏ ଗ୍ୟାପ୍କୁ ବର୍ଷରେ କେତେ ଡିଫରେନ୍ସ ଅଛି ନା 20 ବର୍ଷ। ତାହେଲେ ପ୍ରେଜେଣ୍ଟରୁ 10 ବର୍ଷ ପଛକୁ, ପ୍ରେଜେଣ୍ଟରୁ 10 ବର୍ଷ ଆଗକୁ, ତ ଟୋଟାଲ ବର୍ଷ ହେଇଯିବ କେତେ 20 ବର୍ଷ। ତ ଏବେ ତୁମେ ଦୁଇଟାଙ୍କ ରେସିଓ ଭିତରୁ ଯୋଉଟାକୁ ଧରିବ, 10 ବର୍ଷ ପୂର୍ବଟା ଧରିଲେ ହେବ, 10 ବର୍ଷ ପରଟା ଧରିଲେ ହେବ। ଏଇଟା 10 ବର୍ଷ ପୂର୍ବର ରେସିଓ, ଏଇଟା 10 ବର୍ଷ ପରର ରେସିଓ। ମୁଁ ଧର 10 ବର୍ଷ ପରର ରେସିଓ ଧରିଲି, ତାହେଲେ ୟାର ଏଜ୍ କେତେ ହେଇଯିବ 20 ଦୁନେ 40, 20 ଚଉ 80। ଏବେ ପ୍ରେଜେଣ୍ଟ ଏଜ୍ ଯଦି ଆମେ ଧରିବା, ତାହେଲେ ୟାର ବୟସ କେତେ ହେଇଯିବ ନା 10 10 ବର୍ଷ ଲେଖା କମେଇଦେବା। 10 10 ବର୍ଷ ଲେଖା କ'ଣ କରିବା ନା କମେଇଦେବା। ତ ଇଏ ହେଇଯିବ 30, ଇଏ ହେଇଯିବ 70। ତ ଏଙ୍କର ରେସିଓ କାଟିଦେଲେ କେତେ ହେଇଯିବ ନା 7:3। ତ ଆନ୍ସାର କ'ଣ ହେଇଯିବ ବି 7:3। ତ ରେସିଓ କେମିତି କାଟିବ, ରେସିଓ କେମିତି କରିବ, ତୁମେ ତାହେଲେ ରେସିଓ ପ୍ରପୋର୍ସନ୍ ମ୍ୟାଥଟାକୁ ଟିକେ ଦେଖିଦିଅ। ରେସିଓ ପ୍ରପୋର୍ସନ୍ ଯଦି ତୁମେ କ୍ଲିଅର ହେଇଗଲ, ତାହେଲେ ତୁମେ ଏଜ୍ ଆରାମସେ କରିପାରିବ। ମୁଁ ରେକର୍ଡେଡ଼ କ୍ଲାସ୍ ଅଛି ୟୁଟ୍ୟୁବ୍ ଚ୍ୟାନେଲରେ, ନିହାତି ଭାବରେ ଦେଖିଦିଅ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖରେ ପିଲାମାନେ? ଦ ସମ୍ ଅଫ୍ ଦ ଏଜ୍ ଅଫ୍ ଏ ମ୍ୟାନ୍ ଆଣ୍ଡ ହିଜ୍ ସନ୍ ଇଜ୍ 45 year। ଗୋଟେ ମ୍ୟାନ୍ ଆଉ ସନ୍ର ଏଜ୍ ମିଶାଇ ଦେଲେ କେତେ ବର୍ଷ ନା 45 year ବୋଲି କହିଯାଇଛି। କେତେ କହିଦେଲା ନା 45 year କହିଦେଲା। 5 year ago, 5 year ago ଦ ପ୍ରଡକ୍ଟ ଅଫ୍ ଦେୟାର ଏଜ୍ ୱାଜ୍ 34। ଆଉ ଦିହାଙ୍କର ପ୍ରଡକ୍ଟ ହେଉଛି କେତେ ନା 34 ବର୍ଷ ବୋଲି କହିଦେଲା। କେତେ କହିଦେଲା ନା 34 ବର୍ଷ ପ୍ରଡକ୍ଟ ବୋଲି କହିଦେଲା। ତ ଏଇଠି ଦେଖ ଆମେ ସମ୍ ଅଫ୍ ଦ ଏଜ୍ ଅଫ୍ ଏ ମ୍ୟାନ୍ ହିଜ୍ ସନ୍ ଇଜ୍ 45 year। ତିହାଙ୍କର ବୟସ ମିଶିଲେ ହେଉଛି କେତେ ହେଇଯାଉଛି ନା 45। ଧର ମୁଁ ଏଇଠି ନେଇଗଲି ଏ ପ୍ଲସ୍ ବିଟା ହେଉଛି 45। ଆଉ ଏ 5 year ଏଗୋ 5 ବର୍ଷ ପୂର୍ବରୁ ଏ ଇଣ୍ଟୁ ବି ଥିଲା ହେଉଛି କେତେ ନା 34 ବର୍ଷ ଥିଲା। ଧର 45ରୁ ଆମେ କ'ଣ କରିବା ପ୍ରେଜେଣ୍ଟରୁ 5 ବର୍ଷ କମେଇଦେବା। ବାପାଙ୍କର ବି କମେଇଦେବା, ପୁଅର ବି କମେଇଦେବା। 5 ବର୍ଷ କମେଇଦେଲେ କେତେ ହେଇଯିବ ନା 10। 10 ହେଲେ କେତେ ହେଉଛି ନା 35 ହେଉଛି। 10 ହେଲେ କେତେ ହେଉଛି ନା 35 ବର୍ଷ ହେଉଛି। କିନ୍ତୁ ସିଏ ଦେଇଛି ପ୍ରଡକ୍ଟ ହେଉଛି 34 ବର୍ଷ। 34 ବର୍ଷ ହେଉଛି କି ଇଏ 35 ବର୍ଷ ହେଲା ବେଳକୁ ଇଏ 34 ବର୍ଷ ହେଉଛି। ତାହେଲେ ଇଏ କ'ଣ ହେଉଛି ନା ମ୍ୟାଚ୍ ଅପ୍ ହଉ ନାହିଁ। ତେଣୁକରି ଆନ୍ସାର କ'ଣ ହେଇଯିବ ନା ନନ୍ ଅଫ୍ ଦିଜ୍ ହେଇଯିବ। ଆନ୍ସାର କ'ଣ ହେଇଯିବ ନନ୍ ଅଫ୍ ଦିଜ୍ ହେଇଯିବ। ଯଦି ଏଇଠି ଆମେ 10 ବର୍ଷ କମେଇଲେ 34 ହେଉଥାନ୍ତା, ତାହେଲେ ଆମେ ପ୍ରଡକ୍ଟକୁ ନେଇକି ଧରି ପିକ୍ କରିଦେଇଥାନ୍ତେ। ଯେହେତୁ ପ୍ରଡକ୍ଟ ସହିତ ଏଜ୍ କମେଇଲା ବେଳକୁ ମିଶୁନାହିଁ, ତ ଆନ୍ସାର କ'ଣ ହେଇଯିବ ନନ୍ ଅଫ୍ ଦିଜ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। P is 2 year older than Q। P କ'ଣ ହେଇଛି ନା Qରୁ କେତେ ବର୍ଷ ବଡ଼ ନା 2 year older ବୋଲି କହୁଛି। Q is 4 year younger than R। ଏଇ ଯେଉଁ Q ରହିଲା ଇଏ 4 year ସାନ କାହାଠୁ ନା R ଟୁ 4 year ସାନ। If the sum of their age is 27, then the age of Q is। ଆଉ ଏମାନଙ୍କର ଏଜ୍ ମିଶାଇ ଦେଲେ କେତେ ନା 27 ବର୍ଷ। ଏମାନଙ୍କର ଏଜ୍ ମିଶାଇ ଦେଲେ କେତେ ହେଇଯାଉଛି ନା 27 ବର୍ଷ ହେଇଯାଉଛି। ତାହେଲେ ଏଜ୍ ହେଉଛି କ୍ୟୁର କେତେ ବୋଲି ଆମକୁ କ୍ୱେଶ୍ଚିନ୍ ପଚାରିଛି। ଧର ଆନ୍ସାର ଆଡ଼ୁ ମୁଁ ଧରିଦେବା ଆମେ କ୍ୟୁର ଏଜ୍ 11 ବର୍ଷ କି 7 ବର୍ଷ, ଯାହାହେଲେ ଗୋଟେ ଧରିଦେବା। ଧରିକି ଦେଖିଦେଲେ ଆମେ ସାଇଁକି ଆନ୍ସାର ପାଇଯିବା। ଏଠି କିଛି କାଲକୁଲେସନ୍ ଏକ୍ସ ଫେକ୍ସ କିଛି ଧରିବା ଦରକାର ନାହିଁ। ମୁଁ ଏକ୍ସ ମେଥଡ଼ରେ ବି କହିଦେବି, କିନ୍ତୁ ଏକ୍ସ କିଛି ଧରିବା ଦରକାର ନାହିଁ ବୋଲି ମୋତେ ଲାଗୁଛି। ଧର ମୁଁ କ୍ୟୁର ବୟସ ଧରିଦେଇଛି 7 ବର୍ଷ।
ଇଏ ହେଉଛି 4 ବର୍ଷ ସାନ, ଇଏ ତାହେଲେ କେତେ ହେଇଥିବ, ଆର 11 ବର୍ଷ ହେଇଥିବ। ଆଉ ପି କେତେ ବର୍ଷ ହେଇଥିବ, ତାଠୁ 2 ବର୍ଷ ହେଉଛି ବଡ଼, ତାହେଲେ ଇଏ 9 ହେଇଯିବ। 11 7 କେତେ, ନା ସାର 18, 18 9 କେତେ, ନା 27। ଆନ୍ସର ହେଇଗଲା 27 ବର୍ଷ। ଆରାମସେ, କିଛି ମାନେ କଷ୍ଟ କରିବାର ନାହିଁ, ଆଉ ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ବାହାରିବ କୋଶ୍ଚିନ୍। ତ ଯଦି ଆମେ ଏଇଟା ଏକ୍ସ ଧରିକି କରିଥାନ୍ତେ, ତାହେଲେ କ୍ୟୁର ବୟସ ହେଇଥାନ୍ତା ହେଉଛି ଏକ୍ସ, ଇଏ ହେଉଛି ଜଣେ ହେଉଛି ତାଠୁ ବଡ଼ ହେଉଛି ଏକ୍ସ ପ୍ଲସ୍ 2 ଜଣେ ହେବ, ଆଉ ଜଣେ ହେଉଛି କ'ଣ ହେବ, ନା x+4 ହେବ, ତାଠୁ 4 ବର୍ଷ ଆଉ ଜଣେ ହେଉଛି ବଡ଼। ତ ୟାର ହେଇଗଲା ଟୋଟାଲ ବୟସ ହେଇଗଲା କେତେ, ନା 27। ତ 3x 4 2 କେତେ, ନା 6, 6 ହେଇଗଲା 27, ପୁଣି 6ଟାକୁ ଏଇଠୁ ମାଇନସ୍ କଲେ 21। 3x ଇଜ୍ ଇକ୍ୱାଲ୍ ଟୁ କେତେ ହେଇଯିବ, ନା 21 ହେଇଯିବ। x ଇଜ୍ ଇକ୍ୱାଲ୍ ଟୁ କେତେ, ନା 21/3 କେତେ ବାହାରିବ, ନା 7 ବାହାରିବ। ତ ଆନ୍ସର ଆମେ ଅଲରେଡ଼ି 7 ନେଇଛନ୍ତି, ହଁ ନା ନାହିଁ। ତ ଆନ୍ସର କ'ଣ ହେଇଯିବ, ଡି। ତ ଏକ୍ସ ମେଥଡ଼ରେ କ'ଣ ଟିକେ ଲମ୍ବା ପ୍ରୋସେସରେ ହେବ, ତୁମକୁ କରିବା ଲାଗି ଠିକ୍ ଟାଇମ୍ରେ ସିଷ୍ଟମେଟିକ୍ ମନେ ପଡ଼ିବା ବି ଦରକାର। ତେଣୁକରି କୌଣସି ପ୍ରକାରର ମ୍ୟାଥରେ ସୂତ୍ର ମନେ ରଖିବା ନାହିଁ, ଘୋଷିବା ଲାଗି ତୁମ ପାଇଁ ବହୁତ ପାଠ ଅଛି। ଟେକ୍ନିକାଲ ଘୋଷିକି ମନେ ରଖିବ, ଜିକେ ଘୋଷିକି ମନେ ରଖିବ, ସାଇନ୍ସ ମନେ ରଖିବ। ଯଦି ମ୍ୟାଥ ରିଜୋନିଂ ବି ତା ଦେହରେ ତୁମେ ସୂତ୍ର ଘୋଷିକି ମନେ ରଖିଲ, ତାହେଲେ ତୁମ ପାଇଁ ବହୁତ ବର୍ଡ଼ନ୍ ହେଇଯିବ। ସେଇଥିଲାଗି ମୋର ଚେଷ୍ଟା ତୁମମାନଙ୍କୁ ବିନା ହେଉଛି ଫର୍ମୁଲାରେ କେମିତି ତୁମେ ମ୍ୟାଥ ସଲ୍ଭ କରିପାରିବ, ଆଉ ଆକୁରେଟ୍ ଆନ୍ସର କରିପାରିବ, ଆଉ କୋଶ୍ଚିନ୍ ଅନୁସାରେ ଆନ୍ସର ଦେଇ କେମିତି ମାର୍କ ସିକ୍ୟୁର କରିକି ଚାକିରି କରିପାରିବ। ଯଦି କ୍ଲାସ୍ଟି ଭଲ ଲାଗିଛି ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ। ସାର୍ଙ୍କୁ ପାଖରେ ଯଦି କିଛି ଡାଉଟ୍ ଅଛି ତାହେଲେ ନମ୍ବର ଉପରେ ଦେଇଛି, ସାର୍ଙ୍କୁ କଲ୍ କରିକି କଥା ବି ହେଇପାରିବ। ରହିଲି। ଅଲ୍ ଦ ବେଷ୍ଟ ଫର୍ DRDO